ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ବାପା ଗୌରୀଶଙ୍କର ଅମାତଙ୍କ ଏକାଦଶ କର୍ମରେ ଯୋଗଦେଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବୌଦ୍ଧ ଗସ୍ତ କରି ପ୍ରଦୀପ ଅମାତଙ୍କ ଘରକୁ ଯାଇ ସେଠାରେ ତାଙ୍କ ବାପା ସ୍ୱର୍ଗତ ଗୌରୀଶଙ୍କର ଅମାତଙ୍କ ଫଟୋରେ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ସେଠି ଉପସ୍ଥିତ ଥିବା ଜିଲ୍ଲାର ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏକାଦଶ କାର୍ଯ୍ୟରେ କଣ୍ଟାମାଳ ବିଧାୟକ ମହିଧର ରଣା, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।